ଜୟ ଜଗନ୍ନାଥ। ମୁଁ ଲିପୁନ, ଆଜି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅଫର୍ ଅଛି, ତ ଯାହାଦ୍ୱାରା ସମସ୍ତଙ୍କ ବ୍ୟାଙ୍କ ଖାତାରେ 6,000 ଟଙ୍କାରୁ ନେଇକି 60,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଆରାମସେ ରୋଜଗାର କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି, ପ୍ରତି ରେଫର୍ରେ ଆପଣଙ୍କୁ 600 ଟଙ୍କା ଲେଖାଏଁ ମିଳିବ, ଆଉ ଯାହା ବି ମିଳିବ ଆପଣଙ୍କ ବ୍ୟାଙ୍କ ଖାତାରେ ଡାଇରେକ୍ଟ କ୍ରେଡ଼ିଟ୍ ହୋଇଯିବ। ତ ବହୁତ ସାରା ଲୋକ ରିକ୍ୱେଷ୍ଟ କରିଥିଲେ ଯେ କେଉଁଭଳି ଆପ୍ଲିକେସନ୍ ଅଛି କୁହନ୍ତୁ, ଯାହାଦ୍ୱାରା କିଛି ଇନକମ୍ କରିପାରିବେ, କାରଣ ବର୍ତ୍ତମାନ ପ୍ରାୟତଃ ସମସ୍ତ ଲୋକମାନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ। ତେଣୁ ଏଇ ଯେଉଁ ଆପ୍ଲିକେସନଟା ଅଛି ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍, ଯାହାଦ୍ୱାରା ଆପଣମାନେ କିଛି ଇନକମ୍ କରିପାରିବେ, ଯେଉଁଟା ଆପଣଙ୍କ ମାନେ କିଛି ଆର୍ଥିକ ଅଭାବ ଦୂର କରିପାରିବ। ଓକେ, ତ ଆପ୍ଲିକେସନର ନାମ ରହୁଛି ଅପଷ୍ଟକ୍ ଆପ୍ଲିକେସନ୍, ଗୋଟେ ଟ୍ରେଡିଂ ଆପ୍ଲିକେସନ୍, ଯାହାର ଲିଙ୍କ ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଛି। ତ ସମସ୍ତେ ସେ ଲିଙ୍କରେ କ୍ଲିକ୍ କରିକି ଅପଷ୍ଟକ୍ ଆପ୍ଲିକେସନ୍କୁ ପ୍ରଥମେ ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ ନିଜ ମୋବାଇଲ୍ରେ। ତାପରେ ଆପଣମାନଙ୍କୁ ସାଇନ୍ ଅପ୍ କରିବା ପାଇଁ ପଡ଼ିବ, ଟ୍ରାଏ ମାନେ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଯେଉଁ ଅଛି, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ମୋବାଇଲ୍ ନମ୍ବର୍, ଆପଣଙ୍କର ଇମେଲ୍ ଆଇଡ଼ି ଦେଇକି କ୍ରିଏଟ୍ କରିବେ। ଏଠି ଆପଣଙ୍କୁ ନିଜର ପାନ୍ କାର୍ଡ଼, ନିଜର ଆଧାର କାର୍ଡ଼ ନମ୍ବର୍ ସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ, ତା ସହିତ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଦେବା ପାଇଁ ଏଠି ପଡ଼ିବ। ଦେଇକି ଆପଣମାନେ ପରଫେକ୍ଟଲି ଗୋଟେ ଆକାଉଣ୍ଟ ନିହାତି ଭାବେ କ୍ରିଏଟ୍ କରନ୍ତୁ। ତାପରେ ଆପଣମାନେ ଟ୍ରେଡିଂ କଲେ ଭଲ, ଟ୍ରେଡିଂ ଯଦି ନ କରିବେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆପଣଙ୍କ ସାଙ୍ଗକୁ ରେଫର୍ କରିପାରିବେ। ଦେଖନ୍ତୁ, ପ୍ରତି ରେଫର୍ ଆପଣଙ୍କୁ 600 ଟଙ୍କା ମିଳିବ, ଯେଉଁଟା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେବ। ଯଦି ଗୋଟେ ରେଫର୍ କରୁଛନ୍ତି 600 ଟଙ୍କା ମିଳିବ, ମିନିମମ୍ ପ୍ରତିଟି ଲୋକ ମିନିମମ୍ 10ଟା ରେଫର୍ ନିହାତି ଭାବେ କରିପାରିବେ। ଯଦି 10ଟା ରେଫର୍ କରୁଛନ୍ତି 6,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହୋଇଯିବ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ପଇସା ତୁରନ୍ତ କ୍ରେଡ଼ିଟ୍ ହେବନି, 2ରୁ 3 ଦିନ ଲାଗିବ କ୍ରେଡ଼ିଟ୍ ହେବା ପାଇଁ, ତେଣୁ ବି ପେସେନ୍ସ, କିନ୍ତୁ ପଇସାଟା ନିହାତି ଭାବେ ଆପଣଙ୍କୁ ମିଳିବ। ତେଣୁ ସମସ୍ତେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ ଦେଇଛି, ସମସ୍ତେ ଅପଷ୍ଟକ୍ ଆପ୍ଲିକେସନ୍କୁ ଯାଇକି ଇନଷ୍ଟଲ୍ କରିନିଅନ୍ତୁ, ଆଉ ପଇସା ରୋଜଗାର କରନ୍ତୁ। ଆପଣମାନେ ସ୍କ୍ରିନ୍ସଟ୍ ମଧ୍ୟ ଦେଖିପାରୁଥିବେ, ମୁଁ ମଧ୍ୟ 800 ଟଙ୍କା ଇନକମ୍ କରିଛି, ଯାହାକି ପୂର୍ବରୁ 400 ଟଙ୍କା ପର୍ ରେଫରାଲ୍ ଦେଉଥିଲା, 2 ଜଣଙ୍କୁ ରେଫର୍ କରିଥିଲି, 800 ଟଙ୍କା ମିଳିଛି। ତେଣୁ ସମସ୍ତେ ନିହାତି ଭାବେ ଇନଷ୍ଟଲ୍ କରିନିଅନ୍ତୁ ଅପଷ୍ଟକ୍ ଆପ୍ଲିକେସନ୍, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ।